ଆପଣ ମାନଙ୍କୁ ମୋର ଫ୍ୟାମିଲି ବ୍ଲଗର ପାର୍ଟ ଟୁ କୁ ଶୁଭ ଅଭିନନ୍ଦନ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆମ ହିନ୍ଦୁ ପରମ୍ପରା ଓଡ଼ିଆର ଚଳଣି ଅନୁଯାୟୀ କିଛି କଥାବସ୍ତୁ ଆ ଭିତରେ ରହିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖି ଲାଇକ୍ଟେ ରଖିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୋର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ଇଏ ହେଉଛି ଆମର ପାଲାଗାୟନ ଚାଲିଛି, କିନ୍ତୁ ଆଜି ହେଉଛି ଯୋଉ ଷୋଳପାଲା ମୁଁ ଲେଖିଥିଲି ସେ ଷୋଳପାଲାର ଇଏ କିଛି ଅଂଶ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆମର ଆଜି ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ଆଉ ଯୋଉଟାକି ଆମେ ରାକ୍ଷୀ ବନ୍ଧନ ଉତ୍ସବ ଭାବରେ ପାଳନ କରୁଛେ। ଘରେ ଘରେ ସମସ୍ତେ ପ୍ରାୟ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଯିଏ ଯେତେ ଦୂରରେ ଥାଉଛି ବୋଧେ ଆମକୁ ଯିବାକୁ ପଡ଼ିଥାଏ, କିମ୍ବା ତାକୁ ମିସ୍ କରାଯାଇଥାଏ, କିମ୍ବା ପୋଷ୍ଟାଲ ମାଧ୍ୟମରେ ମଧ୍ୟ ରାକ୍ଷୀ ପଠା ହେଉଛି। ଏଇ ହେଉଛି ହିନ୍ଦୁର ପରମ୍ପରା। ଆମ ଘରେ ଏବେ ରାକ୍ଷୀ ବନ୍ଧାର ପର୍ବ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ତପୁ। ତପୁକୁ ତାଙ୍କର ଦି ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ପୁରା ପ୍ରସ୍ତୁତ ହେଇକି ଆସିଗଲେଣି, ଆଉ ସିଏ ତାଙ୍କୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ବାନ୍ଧୁଛନ୍ତି। ତେବେ ବହୁତ ଆନନ୍ଦର ଦିନ ଆଜି ଦିନଟି। ଆଜି ଭଳି ଦିନ ଭାଇ ଭଉଣୀଙ୍କର ସମ୍ପର୍କ ଯେତେ ରାଗ ରୁଷ ରୁଷ୍ଟ ଥିଲେ ମଧ୍ୟ ଏହି ଦିନଟିରେ ସେଗୁଡ଼ାକର ସମାପନ ହୁଏ। ଯଦି କିଏ ଭଉଣୀ ଭାଇଙ୍କ ଭିତରେ କିଛିଟା ବି ବାଦ ବିବାଦ ରହିଥାଏ ସେଦିନ ହିଁ ତାହା ମେଣ୍ଟିଥାଏ। ଦେଖନ୍ତୁ, ଭଉଣୀ ଭାଇଙ୍କର ଏମିତି ଅପୂର୍ବ ସମ୍ପର୍କ, ଅନ୍ୟମାନେ ବି ସମସ୍ତେ ପ୍ରାୟ ବାନ୍ଧିଛନ୍ତି। ଇଏ ରାକ୍ଷୀ ବନ୍ଧନର ଆଜି ହଉଛି, ଇଏ ହଉଛି ମୋର ସାନ ଝିଅ, ତ ରିସେଣ୍ଟ ରିସେଣ୍ଟ ସେ ଜବ୍ କରିବା ପାଇଁ ଯାଉଛି। ତେବେ ତାର ଜୁନିୟର ଟିଚରରେ ଏବେ ହେଇଯାଇଛି, ସିଏ ଖୁବ୍ ଶୀଘ୍ର ମୋ ପାଖରୁ ପଳେଇଯିବ। କ୍ୟାମେରାମ୍ୟାନ୍ ତ ସେଇ, ତେଣୁ ତାପରେ କ'ଣ ହବ ମୁଁ କହିପାରିବିନି। ତା ଭାଇ ତାର ତାଙ୍କୁ ଗିଫ୍ଟ ମଧ୍ୟ ଏଇ ପୁରା ନଗଦ ନାରାୟଣ ଦେଇଦେଇଛନ୍ତି। ଇଏ ହଉଛି ଆମ ଇସୁ, ଆମ ଇସୁ ମାନେ ମୋର ନାତୁଣୀ, ସିଏ ମଧ୍ୟ ତାର ମାମୁଁ ପୁଅ ଭାଇ ଯିଏକି ପୁରା ଟେନସନିଆ, ସିଏ ଟେନସନିଆ ଏମିତି ଟେନସନ ବେଳରେ ଆମକୁ ହଇରାଣ କରିଛି, ଜନ୍ମ ହେଇଛି, ତାହା ଆପଣମାନେ ମାନେ ଭୁଲି ପାରିବେନି। ଯୋଉ ସିଚୁଏସନ୍, ମୋର ଭାଇ ବଡ଼ ଭାଇ ଚାଲିଗଲେ, ମା ଚାଲିଗଲେ, ତାଙ୍କର 10 ଦିନ ଦିନ ଯୋଉ ଦିନ କର୍ମ ଚାଲିଛି ସେଇଦିନ ସିଏ ହସ୍ପିଟାଲ, ତାର ମା ହସ୍ପିଟାଲ ଗଲା, ଏବଂ 10 ଦିନ ନାଇଁ 11 ଦିନ କର୍ମ ସରିବାର ଠିକ ରାତି 10:30 11 ବେଳକୁ ସିଏ ଜନ୍ମ ନେଇଥିଲା। ତେଣୁ ଆମ ଇସୁ ସେଇ ଟେନସନିଆକୁ ଏବେ ତାର ରାକ୍ଷୀ ବାନ୍ଧି ହେଉଛୁ ଗୁଲୁଆ, ତାର ବଡ଼ ଭାଇ, ଆଉ ସେ ଇସୁ ତାକୁ ରାକ୍ଷୀ ବାନ୍ଧୁଛି। ତାପରେ ଆସିଯିବ, ଆଜି ତ ହଉଛି ଏମିତି ଗୋଟେ ଦିନ, ସବୁ ଆମେ ହଉଛେ କାହାର ମାମୁଁ ଘର, କାହାର ପିଇସା ଘର, କାହାର ମଉସା ଘର, ତେଣୁ ପିଇସୀ ମାଉସୀ ଆଉ ଭଣଜା ଭାଣିଜୀ ସମସ୍ତଙ୍କୁ ଆଜିର ଡେଟ୍ରେ ନିମନ୍ତ୍ରଣ, ତେଣୁ ସେମାନେ ଗୋଟେ ଅପୂର୍ବ ସୁଯୋଗ ପାଇଛନ୍ତି ରାକ୍ଷୀ ବନ୍ଧନର। ଦେଖନ୍ତୁ, ଆମ ମମତା ତାର କେବେ ବି ସିଏ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ 20-25 ବର୍ଷ 27 ବର୍ଷ ଭିତରେ ସେମିତି ଥରେ ଯାଇଛି, କିନ୍ତୁ ଲାଞ୍ଜରେ ରାକ୍ଷୀ ବାନ୍ଧେ ନାହିଁ ଏମିତିକା ପୂଜା ଅର୍ଚ୍ଚନା କରିକି। କିନ୍ତୁ ଇଏ ଯେ ଅପୂର୍ବ ସୁଯୋଗ ଆଜି, ଆଉ ଛୁଆମାନେ ଯୋଉ ବାଧ୍ୟ କଲେ ତାଙ୍କର ତିନି ଭାଇକୁ, ତାଙ୍କ ଭିଣେଇକୁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛି। ଝୁମା ତାର ବଡ଼ ଝିଅ ଝୁମା ମୋର, ସେପଟେ ତା ଭାଇ ବଡ଼ ପୁଅ ଭାଇ ଟିକିନାକୁ ସିଏ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଇଏ ହଉଛି ବା ଯୋଉ ପିଙ୍କ କଲର ସାର୍ଟଟା ଗୁଡ଼ିଛନ୍ତି, ସିଏ ହଉଛନ୍ତି ଆମର ବଡ଼ ଶାଳକ କୁନା, ଆଉ ଡାହାଣ ପଟେ ଯିଏ ବସିଛନ୍ତି ସିଏ ହଉଛନ୍ତି ରୁନା ସାନ, ଆଉ ମଝିରେ ଯିଏ ବସିଛନ୍ତି ତାଙ୍କର ଭାୟାର ସମ୍ପର୍କରେ ଜଣେ ମାମୁଁ, ଇଏ ହଉଛନ୍ତି ତାଙ୍କର ବଡ ଭିଣେଇ, ଆମର ମୋର ବଡ ସଡ଼ୁ, ଇଏ ହଉଛନ୍ତି ମୋର ଆମର ମମତାଙ୍କର ବଡ ଭଉଣୀ। ଦେଖନ୍ତୁ କି ଅପୂର୍ବ ସୁଯୋଗ, ଆଜି ପ୍ରାୟ ସମସ୍ତେ, ଆଉ ଯୋଉ ମୋର ପିଇସି ନା ଯୋଉ ଆମର ଆସିଥିଲେ ସବୁ ପିଇସି ପୁଅ ଭାଇ ଆଉ ଭଉଣୀ, ଏମାନେ ଯୋଉ ସବୁ ଆସିଥିଲେ ସେମାନେ ଏଇଠି ସମସ୍ତଙ୍କୁ ରାକ୍ଷୀ ବନ୍ଧା କାମ ସାରିଛନ୍ତି। ଦେଖନ୍ତୁ, ପୂଜା ଆମର ପ୍ରସ୍ତୁତ ଆରମ୍ଭ ହେଇଯାଇଛି, ନନା ପୂଜା କାମ ଆଗେଇ ନେଲେଣି ପୁରା ରେଡି। ସେପଟେ ପାଲା ଗାୟକ ଆସି ବସି ଯାଇଛନ୍ତି,
ପୂଜା ଆରମ୍ଭ ହେଲେ ସେମାନେ ତାଙ୍କର ପାଲାଗାନ ଆରମ୍ଭ କରିବେ। ଆଉ ଆମର ରୁଷିଆ ସିଏ ବି ତାଙ୍କର ପ୍ରସ୍ତୁତି ପର୍ବ ଆଗେଇ ନେଇଛନ୍ତି। ଏବେ କେବଳ ବାଇଗଣ ଛଣା ଚାଲିଛି, ନାନ୍ ପୁରୀ ହଉଛି, ପୁରା ଭେଜରେ ତ ଆଇଟମ୍, ବିନା ପିଆଜ ରସୁଣରେ ସାଧା ଆଇଟମ୍, ପୁରା ନିରାମିଷ। ତେଣୁ ଏ ସିଚୁଏସନ୍ ଟିକୁ ଆପଣ ଦେଖନ୍ତୁ ଯେ ନନା ତାଙ୍କର କାମ ଚଲେଇଲା ବେଳେ ଆମେ ଯୋଉ ଖାଦ୍ୟ ବାହାରିଲା ଆମର ବାପା ମାଙ୍କୁ ପ୍ରତି ପର୍ବ ପୁନେଇରେ ପ୍ରଥମ ଅର୍ପଣ କରାଯାଏ। ତେଣୁ ଆମେ ବାପ ମା ଛୁଆ ତିନି ଜଣ ସେଠିକୁ ବାପାଙ୍କ ପାଖକୁ ଯାଇଛୁ, କାହିଁକିନା ଆମର ବାପା ମା ଆଜି ବହୁତ ମିସ୍ କରୁଛି ଆଜି, କାହିଁକିନା ତାଙ୍କର ଯୋଉ ଅଧୁରା ସ୍ୱପ୍ନ ସେ ଦେଖିଥିଲେ, ଯୋଉ ମାନେ ମାନସିକ କରିଥିଲେ, ସେ ମାନସିକ ଆଜି ପୂର୍ଣ୍ଣ ହଉଛି, କିନ୍ତୁ ମୋର ବାପା ମା କେହି ନାହାନ୍ତି, ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି। ତେଣୁ ଆପଣ ମାନେ କେବେ ବି ବାପା ମାଙ୍କ ଅବହେଳା କରିବେନି, ଆଉ ବାପା ମା ଏମିତି ଗୋଟେ ଜିନିଷ ଯଦି ବାପା ମାଙ୍କୁ ହରେଇଛନ୍ତି ନା, ଆଉ ଆପଣଙ୍କ ପାଖରେ କେହି ନାହିଁ, ଜୀବନ ସାରା ସେ ଆପଣଙ୍କୁ ଛାଇ ପ୍ରଦାନ କରିକି ଆସିଥାନ୍ତି। ତେଣୁ ଆପଣ ମାନେ ଗୋଟିଏ ଅନୁରୋଧ, ବାପା ମା ଭଳି ଅମୂଲ୍ୟ ସମ୍ପଦକୁ କେବେ ଅଣଦେଖା କରିବେ। ସମୟ ଆସିବ, ଦୁନିଆରେ ସମସ୍ତେ ଆମେ ଯିବା, କିନ୍ତୁ ଅବହେଳିତ ହୋଇ ବାପା ମା ନ ଯାଉନ୍ତି। କେହି ବାପା ମା ଏମିତି ଦୁଃଖ କଷ୍ଟ ନବ ଯେମିତି ସମାଜରେ ଆଜିକାଲି ଘଟୁଛି, କିନ୍ତୁ ମୋ ଜୀବନ ସାରା ମୋ ବାପା ମାଙ୍କୁ ଭାଗ କରି ନାହିଁ। ମୋ ପାଖରେ 22-25 ବର୍ଷ ଧରିକି ଆମେ ଭାଇ ଭାଇ ଭିନ୍ନ ବାହାରେ ହେଇଛେ, କିନ୍ତୁ ବାପା ମା ମୋ ପାଖରେ ସବୁଦିନ ହିଁ ରହିଛନ୍ତି। ତେଣୁ ଦେଖନ୍ତୁ ପୂଜା ଆରମ୍ଭ ହେଇଛି, ମୁଁ ତ ବୁଝିବା ପାଇଁ ଅନ୍ୟପଟେ ରହୁଛି, କିନ୍ତୁ ସେ ମା ପୁଅ ତାଙ୍କର ପୂଜାରେ ବସିଛନ୍ତି, ଯଦି ବା ସେ ଦୁଇ ଜଣ ଯାକ ପୁରା ଉପବାସ ଅଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଉପବାସ ରହିଛି, କିନ୍ତୁ ମୁଁ ଉପବାସ ରହିପାରେନି, କାହିଁକି ନା ମୋର ଟିକେ ଡାଇବେଟିସ୍ ରହୁଛି, ମୁଁ ବହୁତ ସମୟ ଉପବାସ ରହିଲେ ମୋ ଦେହ ଥରିଥାଏ। ତେଣୁ ମୁଁ ପୂଜା ଆରମ୍ଭ ପରେ ମୁଁ ସେଠି ଟିକେ ସଂକଳ୍ପ କାମ କରିଦେଇକି ମୁଁ ଆସି ଏପଟେ ଯାହାରେ ଟିକେ ଖାଇନେବି। ଦେଖନ୍ତୁ ଆମର ପୂଜା ତ ନନା ଆରମ୍ଭ କରିଦେଇଛନ୍ତି, ସେପଟେ ଖାଦ୍ୟ ବି ରେଡ଼ି, ତେଣୁ ବଫେ ଷ୍ଟଲରେ ଖାଇବା ବି ଆରମ୍ଭ ହେଇଯାଇଛି। ଆଉ ସେପଟେ ପାଲା ଗାୟକ ମଧ୍ୟ ସିଏ ବି ରେଡ଼ି ଅଛନ୍ତି, ସିଏ ବି ତାଙ୍କର ଆରମ୍ଭ କରିବେ। ଆପଣମାନେ ଦେଖନ୍ତୁ ମୁଁ କ'ଣ ଅଲଗା କାମରେ ମୁଁ ଦେଖୁଛି।
ଆଶ୍ୱିନୀ ସପନା ନାୟକ ଆରମ୍ଭ ଧର୍ମ ପତ୍ନୀ ଲେକିନ ଅନନ୍ତା ନାୟକ ଆମେ ଦେଖ ଚାହେ ପୂଜାରୀ ବି ହେଉ